ଟ୍ରାକ୍ଟର ଚଲାଇ ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସର ନେତା ରାହୁଲ ଗାନ୍ଧୀ ଆଜି ଟ୍ରାକ୍ଟର ଚଲାଇ ସଂସଦରେ ପହଞ୍ଚିଛନ୍ତି। ମୌସୁମୀ ଅଧିବେଶନ ପାଇଁ ଏବେ ସଂସଦ ଚାଲିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ, ମୁଁ ଚାଷୀଙ୍କ ବାର୍ତ୍ତା ନେଇ ସଂସଦକୁ ଟ୍ରାକ୍ଟର ଚଲାଇ ଆସିଛି। ସେ କହିଛନ୍ତି ଯେ, ସରକାର ଚାଷୀଙ୍କ ସ୍ୱରକୁ ଦମନ କରୁଛନ୍ତି ଏବଂ ସଂସଦରେ ସେମାନଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦିଆଯାଉନାହିଁ। କେନ୍ଦ୍ରର ତିନି କୃଷି ଆଇନ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି ଯେ, ଏହା ଏକ କଳା ନିୟମ। ସରକାରଙ୍କୁ ଏହି ଆଇନ ପ୍ରତ୍ୟାହାର କରିବାକୁ ହେବ। ଏହି ଆଇନ ଦେଶର ମାତ୍ର ଦୁଇରୁ ତିନି ବ୍ୟବସାୟୀଙ୍କୁ ଲାଭ ଦେବା ପାଇଁ ତିଆରି ହୋଇଛି। ସରକାର ଅନେକ ସମସ୍ୟା ଭିତରେ ରହିଛନ୍ତି। ଏହା ପରେ ବି ସରକାର କହୁଛନ୍ତି ଯେ, କୃଷକମାନେ ବହୁତ ଖୁସିରେ ଅଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଶିରୋମଣି ଅକାଳି ଦଳ ଏବଂ ବହୁଜନ ସମାଜ ପାର୍ଟିର ସାଂସଦମାନେ ମଧ୍ୟ ତିନି ନୂତନ କୃଷି ଆଇନକୁ ବିରୋଧ କରି ଗୃହ ବାହାରେ ପ୍ରଦର୍ଶନ କରିଛନ୍ତି। ଏହି ସବୁ ମଧ୍ୟରେ ଦେଶର ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି, ଯୋଉଟା କି ଅଗଷ୍ଟ 15 ତାରିଖରେ ଦେଖାଯାଇପାରେ ବୋଲି କୁହାଯାଉଛି। ଗତ ଜାନୁଆରୀ 26 ତାରିଖରେ କୃଷିମାନେ ଲାଲକିଲ୍ଲା ଠାରେ ଜୋରସୋରରେ ଆନ୍ଦୋଳନ କରିଥିଲେ ଏବଂ ଟ୍ରାକ୍ଟର ରାଲି କରି ବହୁତ ହିଂସା ମଧ୍ୟ କରିଥିଲେ ଓ କ୍ଷୟକ୍ଷତି ମଧ୍ୟ କରିଥିଲେ। ପୋଲିସ ମାନଙ୍କ ଉପରେ ବହୁତ ନୃଶଂସ ମଧ୍ୟ ହୋଇଯାଇଥିଲେ। ଏହି ସବୁ ଘଟଣାକୁ ଦୃଷ୍ଟିରେ ରଖି ଅଗଷ୍ଟ 15 ପାଇଁ ଦିଲ୍ଲୀ ପୋଲିସ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିସାରିଛି। ଏହି ସବୁ ପ୍ରକାର ଆନ୍ଦୋଳନକୁ ନେଇ ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।